ବର୍ଷାଙ୍କ ଆଗମନରେ ବାଲିଚନ୍ଦ୍ରପୁରରେ ସମର୍ଥନର ବର୍ଷା। ଆଜି ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ବାଲିଚନ୍ଦ୍ରପୁର ଜାତୀୟ ରାଜପଥଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମା ଚମ୍ପାଦେବୀ ମେଳନ ପଡ଼ିଆରେ ଏକ ଜନସମାବେଶରେ ଯୋଗ ଦେଇଥିଲେ। ଏହି ଜନସମାବେଶରେ ହଜାର ହଜାର ବିଜେଡି କର୍ମୀମାନେ ବିଧାୟିକା ପ୍ରାର୍ଥିନୀ ବର୍ଷାଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ନିର୍ବାଚନରେ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବଡ଼ଚଣାର ମଙ୍ଗ ଧରିବେ ବୋଲି ନାରା ଦେଇଥିଲେ। ସମଗ୍ର ଅଞ୍ଚଳ ଜୟ ନବୀନ ଜୟ ବିଜେଡି ଜୟ ବର୍ଷା ପ୍ରିୟଦର୍ଶିନୀ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବର୍ଷା କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ଯେଉଁ ଭରସା ବିଶ୍ୱାସ ସହକାରେ ଆପଣମାନଙ୍କର ସେବା କରିବା ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି, ମୁଁ ବିଧାୟକ ହେବା ପରେ ନିଶ୍ଚୟ ପାଳନ କରିବି। ବଡ଼ଚଣାର ବିକାଶ ମୋର ଲକ୍ଷ୍ୟ, ସମସ୍ତ ମାଆମାନେ କିପରି ନିଜେ ସ୍ୱାବଲମ୍ବୀ ହେବେ ତାର ଦାୟିତ୍ୱ ମୋର, ଏଣୁ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କର ସେବା ପାଇଁ ନିଜକୁ ସମର୍ପି ଦେବି। ବିଜେଡି ସଭାପତି ଅରବିନ୍ଦ ସାମଲ କହିଥିଲେ କି ବଡ଼ଚଣା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଛନ୍ତି, ସେ ନିଶ୍ଚିତ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ। ସେହିପରି ବଡ଼ଚଣା ବିଜେଡି ସଭାନେତ୍ରୀ କହିଥିଲେ କି ବର୍ଷା ଆମ ମାଟିର ଝିଅ, ଅବିଭକ୍ତ କଟକର ଝିଅ, ଏଣୁ ସେ ବିଦେଶରେ ରୁହନ୍ତି। ବିରୋଧୀମାନଙ୍କର ଏଇଟା ଭ୍ରମ, କାରଣ କଟକ ଜିଲ୍ଲାରୁ ଯାଜପୁର ଜିଲ୍ଲା ସୃଷ୍ଟି, ଏଣୁ ବର୍ଷା ଆମ ଘରର ଝିଅ, ତାକୁ ବଡ଼ଚଣାର ସମସ୍ତ ମାଆମାନେ ବିପୁଳ ସମର୍ଥନ ଦେଉଛନ୍ତି, ସେ ବହୁତ ଭୋଟରେ ବିଜୟୀ ହେବେ। ଏଣୁ ବର୍ଷାଙ୍କ ଆଗମନରେ ବାଲିଚନ୍ଦ୍ରପୁର ପଞ୍ଚାୟତରେ ଜନତା ଜନାର୍ଦ୍ଦନ ମାନଙ୍କର ବିପୁଳ ଜନସମର୍ଥନ ବୟାନ କରିକି ବଡ଼ଚଣାରେ ଆଗକୁ ଲଢ଼େଇ ହେବ, ଜୋରଦାର ହେବ। ପ୍ରବଳ ଖରାରେ ବି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଇତିଶ୍ରୀ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସାରଦା ପ୍ରସନ୍ନ ମହାନ୍ତି, ଚିନ୍ମୟ ନାୟକ, ରାଜ୍ୟଲକ୍ଷ୍ମୀ ପଟ୍ଟା, ସମିତି ସଭ୍ୟା ବନ୍ଦିତା ମହାରଣା, ସୌଭାଗ୍ୟ ଲକ୍ଷ୍ମୀ ବଳ, କାର୍ତ୍ତିକ ଚନ୍ଦ୍ର ସେଠୀ, ଅନନ୍ତ ମହାରଣା, ଫଣୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗ ଦେଇ ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ଗୋଟେପଟେ ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ବାଲିଚନ୍ଦ୍ରପୁର ପଞ୍ଚାୟତରେ ବିଶାଳ ସମାବେଶ କରିବା ପରେ ଠିକ୍ ସନ୍ଧ୍ୟା ସମୟରେ ସେହି ବାଲିଚନ୍ଦ୍ରପୁର ପଞ୍ଚାୟତରେ ବିଜେପି ତାର ଜନସମର୍ଥନ ପାଇଁ ସମାବେଶ କରିଛି। ହଜାର ହଜାର କର୍ମୀମାନଙ୍କ ସହିତ ବିଜେପି ପ୍ରାର୍ଥୀ ଅମର ନାୟକ ଜାତୀୟ ରାଜପଥରୁ ବିରାଟ ପଟୁଆରେ ବାହାରି ବଜାର ନିକଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇଥିଲେ। ଏହାପରେ ହଜାର ହଜାର କର୍ମୀମାନଙ୍କୁ ମୋଦି ସରକାରଙ୍କ ବିକାଶର କଥା ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଅବଗତ କରାଇଥିଲେ। ଏହାସହ ପଦ୍ମଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ଜନତାଙ୍କୁ ଆଶୀର୍ବାଦ ଲୋଡ଼ିଥିଲେ ଏବଂ ବିଧାୟକ ହେବା ପରେ ବଡ଼ଚଣାକୁ ଏକ ସୁନାର ନିର୍ବାଚନ ମଣ୍ଡଳୀ କରିବା ସହ ଲୋକମାନଙ୍କ ସହ ମିଶିକି କାମ କରିବାକୁ ବିଧାୟକ ପ୍ରାର୍ଥୀ ଅମର ନାୟକ କହିଥିଲେ। ଭାରତୀୟ ଜନତା ପାର୍ଟିର ବଡ଼ଚଣା ବ୍ଲକ 19 ଜୋନ୍ର ଏହି କର୍ମକର୍ତ୍ତା ସମ୍ମିଳନୀରେ ବିଭୁ ପ୍ରସାଦ ବଳସାମନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜିଲ୍ଲା ଭାଜପା ସାଧାରଣ ସମ୍ପାଦିକା ଦେବଜାନୀ ପ୍ରଧାନ, ବ୍ଲକ ପର୍ଯ୍ୟବେକ୍ଷକ ନିରଞ୍ଜନ ଘଡ଼େଇ, ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ପ୍ରୀତମ ନାୟକ, ପ୍ରମୋଦ ଜେନା, ବାଲିଚନ୍ଦ୍ରପୁର ସରପଞ୍ଚ ଅନୁଭବ ବଳ, ନିରଞ୍ଜନ ମହାନ୍ତି, ବାଇଧର ସେନାପତି ରାଇଚରଣ ସେଠୀ, ନିରଞ୍ଜନ ମହାରଣା ପ୍ରମୁଖ ଅଭିଭାଷଣ ଦେବା ସହ ସ୍ୱାଭିମାନୀ ବଡ଼ଚଣା ମାଟିର ପୁଅ ଅମର ନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବାଲିଚନ୍ଦ୍ରପୁର ଅମରଞ୍ଜ ସିଂ, ଓଡ଼ିଶା ମୋବାଇଲ ଟିଭି। ସବୁବେଳେ ମୁଁ ବାଲିଚନ୍ଦ୍ରପୁରକୁ ନେଇକରି ଅନେକ ସ୍ୱପ୍ନ ଦେଖିଛି ଦେଖୁଛି ଏବଂ ନୂଆ ବାଲିଚନ୍ଦ୍ରପୁର ଗଠନ କରିବା ପାଇଁ ମୋ ମନରେ ଅନେକ ସଂକଳ୍ପ ଅଛି। ବାଲିଚନ୍ଦ୍ରପୁର ମଣ୍ଡଳର 9 ପଞ୍ଚାୟତରୁ ଆସିଥିବା ସଂଗ୍ରାମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ, ମୁରବୀମାନଙ୍କୁ ମୁଁ ଗୋଟିଏ କଥା ଖାଲି କହି ରଖିବି, ଇଏ ନିର୍ବାଚନ ବିଧାୟକ ଜିତିବା ହାରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଇଏ ନିର୍ବାଚନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ତିଆରି କରିଛି ଏବଂ ଏ ନିର୍ବାଚନରେ ବଡ଼ଚଣା ମାଟି ମାଆକୁ ଭଲ କରୁଥିବା ପ୍ରତ୍ୟେକ ସଂଗ୍ରାମୀ ସ୍ୱାଭିମାନୀ ମଣିଷଟିଏ ଯିଏ ଘରେ ଶୋଇଛି ସେ ଯଦି ଉଠିକି ଆସିକି ବାହାରକୁ ତାର ପ୍ରୟୋଗ ଦାନ କରିବ ନାହିଁ ତାହେଲେ ମା ମାଟି ଆମକୁ କ୍ଷମା କରିବ ନାହିଁ। ମୁଁ ଅତୀତକୁ କିଛି ସମୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ବଡ଼ଚଣା ମାଟି, ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି, ଏ ମାଟିରେ ଅନେକ ମହାପୁରୁଷ ମାନଙ୍କର ଜନ୍ମ, ମା ମନୀଷୀ ମାନଙ୍କର ଜନ୍ମ, କୃଷ୍ଣମୋହନ ରାଉତରାୟଙ୍କଠୁ ଆରମ୍ଭ କରି ବୃନ୍ଦାବନ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ସଚିନ ରାଉତଙ୍କଠୁ ଆରମ୍ଭ କରି ଅନେକ ସଂଗ୍ରାମୀ
ଯେଉଁମାନେ ଏ ମାଟି ପାଇଁ ତାଙ୍କର ଜୀବନ ଦେଇଛନ୍ତି, ଏ ମାଟିକି ସଶକ୍ତ କରିଛନ୍ତି, ଏ ମାଟିକି ସମ୍ମାନିତ କରିଛନ୍ତି, ଏ ମାଟିର ପରିଚୟ ବାହାରେ ବଢେଇଛନ୍ତି। ଆଜି ଆମେ କୋଉ ଜାଗାରେ ପହଞ୍ଚୁଛେ, ଏକଦା ଆମେ ଯାହାଙ୍କୁ ବିଧାୟକ କରି ପଠେଇଥିଲୁ ସାରା ରାଜ୍ୟରେ ତାଙ୍କର ପ୍ରତିଷ୍ଠା ଥିଲା। ଆମର ପ୍ରଥମ ବିଧାୟକ ଯିଏ ଥିଲେ, ଆମେ ରାଜ୍ୟରେ ପ୍ରଥମ ମୁଖ୍ୟମନ୍ତ୍ରୀ କରିଥିଲୁ। ବଡ଼ଚଣା ବାସୀଙ୍କର ଭୋଟ, ବଡ଼ଚଣା ବାସୀଙ୍କର ମୂଲ୍ୟ, ସେଇ ଢଙ୍ଗରେ ଆମେ ରାଜ୍ୟ ସମ୍ମାନିତ କରୁଥିଲା ବଡ଼ଚଣା ବାସୀଙ୍କୁ। ନବକୃଷ୍ଣ ଚୌଧୁରୀଙ୍କୁ ଆମେ ବିଧାୟକ କରି ପଠେଇଥିଲୁ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଆମ ନେତୃତ୍ୱଙ୍କୁ ରାଜ୍ୟ ମାନୁଥିଲା। ପରେ ପରେ ଭୂଷାସନ ଜେନା ହୁଅନ୍ତୁ, ଧନଞ୍ଜୟ ଲେଙ୍କା ହୁଅନ୍ତୁ, ଅମର ପ୍ରସାଦ ଶତପତି, ସୀତାକାନ୍ତ ମହାପାତ୍ର, ମାନଗୋବିନ୍ଦ ସାମୁ, ସମସ୍ତେ ବଡ଼ଚଣା ମାଟିର ଲଢୁଆ ପୁଅମାନେ ଥିଲେ, ଯାହାଙ୍କୁ ରାଜ୍ୟ ବିବାହ କରୁଥିଲା। ବିଧାନସଭା ଯେତେବେଳେ ଚାଲୁଥିଲା, ସେମାନଙ୍କ ପ୍ରଶ୍ନ ଶୁଣିବା ପାଇଁ ପୁରା ରାଜ୍ୟ ରେଡିଓକୁ ଅନ୍ କରି ରଖୁଥିଲେ, ଯେ ପ୍ରକୃତରେ ବିଧାନସଭାର ସାରିତ ସ୍ୱର କିଭଳି ହୋଇଥିଲା। ଗୋଟେ ସାଧାରଣ ଲୋକର ଭୋଗୁଥିବା ସମସ୍ୟାକୁ ଉତ୍ଥାପନ କରିବାକୁ ଆମ ମାଟିର ବିଧାୟକ ମାନେ ଯେଉଁ ଢଙ୍ଗରେ ପ୍ରଶ୍ନମାନ ଉତ୍ଥାପନ କରୁଥିଲେ, ତାକୁ ସାରା ରାଜ୍ୟ ଦେଖୁଥିଲା, ଶୁଣୁଥିଲା, ଶିଖୁଥିଲା ମଧ୍ୟ କିଛି। ଆଜି ପାଖାପାଖି 2 ଲକ୍ଷ ଭୋଟରଙ୍କର ନେତୃତ୍ୱ ନେବା ପାଇଁ ବିଜୁ ଜନତା ଦଳରେ 25 ବର୍ଷ ଦଳରେ ନେତା ନାହାନ୍ତି ବୋଲି ବଡ ପଣ୍ଡା ମାନେ ଯେଉଁମାନେ ଟିକେଟ ଚୟନ କରୁଛନ୍ତି ରାଜ୍ୟରେ, ସେମାନେ ସ୍ଥିର କରିଛନ୍ତି। ମୁଁ କାହାକୁ ବ୍ୟକ୍ତିଗତ ଟିକେଟ ପାଇଁ ଦେବାକୁ କହୁନାହିଁ, ଚାହୁଁନାହିଁ, କାହିଁକି କିଏ ପ୍ରାର୍ଥୀ କାହାକୁ କରିଛନ୍ତି ସେ ବିଷୟରେ ମଧ୍ୟ କିଛି କହିବି ନାହିଁ। ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର କେଉଁଥିପାଇଁ କଣ ପାଇଁ ସେ ବାହାରୁ ଜଣୁପାଣି ପ୍ରାର୍ଥୀ କରିଛନ୍ତି ସେ କଥା ବି କହିବି ନାହିଁ, କିନ୍ତୁ ଏତିକି କଥା କହିବି, ଏ ମାଟିକି ଠିକରେ ଆକଳନ କରିପାରିନାହାନ୍ତି ବୋଧହୁଏ। ଏ ବାବୁମାନେ ଯେଉଁମାନେ ଭୁବନେଶ୍ୱର ଫାଟବୋର୍ଡରେ ବସୁଛନ୍ତି, ସେମାନେ ମାଟିର ସମ୍ମାନ ସ୍ୱାଭିମାନଙ୍କୁ ଭଲକିରି ପରିଖି ନାହାନ୍ତି। ଏ ମାଟିକି ଯେତେବେଳେ ଚୁପୁଡି ଦେବେ, ଏ ମାଟିରେ ସଂଗ୍ରାମର ବନ୍ୟ ସଂଗ୍ରାମର ରକ୍ତ ଟପ୍ ଟପ୍ କରି ବାହାରି ପଡ଼ିପାରେ।